ଆମେ ଆମ ଦୈନନ୍ଦିନ ଜୀବନରେ ତୁଳସୀ ପତ୍ରକୁ ବ୍ୟବହାର କରୁ। ତୁଳସୀ ପତ୍ରର ଆବଶ୍ୟକତା ସମସ୍ତଙ୍କ ଜୀବନରେ ରହିଛି। ଠାକୁର ପୂଜାଠୁ ଆରମ୍ଭ କରିକି ଜଡ଼ିବୁଟି ରୂପେ ତୁଳସୀ ପତ୍ରର ବ୍ୟବହାର ସମସ୍ତେ କରିଥାନ୍ତି। ଏହି ତୁଳସୀ ପତ୍ର ତୋଳିବାର କିଛି ନିୟମ ରହିଛି। ସୂର୍ଯ୍ୟ ଉଦୟ ହେବା ପରେ ଏବଂ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆପଣମାନେ ଏହି ତୁଳସୀ ପତ୍ରକୁ ଛିଣ୍ଡେଇ ପାରିବେ। ଧ୍ୟାନ ରଖିବେ, ତୁଳସୀ ପତ୍ର ଛିଣ୍ଡେଇଲା ବେଳେ 3 ଥର ତାଳି ମାରିକି କ୍ଷମା ପ୍ରାର୍ଥନା କରିକି ଛିଣ୍ଡେଇବେ ଏବଂ ତୁଳସୀ ପତ୍ର ନଖରେ ନ ଛିଣ୍ଡେଇ ତୋଳିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କ ଘରେ କେହି ମୃତ୍ୟୁବରଣ କରିଛନ୍ତି କିମ୍ବା ନବଜାତ ଶିଶୁ ଜନ୍ମ ହୋଇଛି କିମ୍ବା ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି ଏବଂ ଦ୍ୱାଦଶୀ ତିଥିମାନଙ୍କରେ ଟିକେ ଧ୍ୟାନ ରଖିବେ ତୁଳସୀ ପତ୍ର ନ ଛିଣ୍ଡେଇବା ପାଇଁ। ଯଦି ବି ଛିଣ୍ଡେଇବେ, କୌଣସି କାର୍ଯ୍ୟରେ ଲଗେଇବେ, ତେବେ ତାହା ସଫଳ ହୋଇନଥାଏ।